ଆମର ତ ଏଠି ଉତ୍ସବ ହେଲେ କି ଜୟନ୍ତୀ ସାଦୋତ୍ସବ ହେଲେ ଯାଇ ସମସ୍ତେ ମନେ ପଡ଼ନ୍ତି, ନହେଲେ କିଏ କାହାକୁ ପଚାରୁଛି? ଆମେ କିନ୍ତୁ ଅନ୍ୟ ବେଳେ ବି ମନେ ପକାଇବା। ଏଠି କ'ଣ ଲେଖା ହେଇଛି, ସାକ୍ଷୀ ଗୋପାଳ ପର୍ଯ୍ୟଟନ ପ୍ରକଳ୍ପ ଓକେ 2009 ଆରମ୍ଭ ହେଲାଣି, ବଢ଼ିଆ କଥା। ଏମିତି ଐତିହାସିକ ସ୍ଥାନ ଗୁଡ଼ାକୁ ପର୍ଯ୍ୟଟକମାନେ ଆସିବା ଦରକାର, ଦେଖିବା ଦରକାର, ସେମାନେ ଜାଣିବା ଦରକାର ଆମ ପୂର୍ବପୁରୁଷମାନେ ଆମ ପାଇଁ କେତେ କଷ୍ଟ କରିଥିଲେ। ଫଳକ ଦେଖିଲେ ତ ଲାଗୁଛି ବନ୍ଧୁ ବେଶ ଅର୍ଥ ଖର୍ଚ୍ଚ ହୋଇଛି, ଏଠି ଏତେ ଟଙ୍କା ଖର୍ଚ୍ଚ ହୋଇଛି, ଯେତେବେଳେ ଭିତରଟା ସୁନ୍ଦରିଆ ହେଇଥିବ ନାଇଁ କି? ଚାଲନ୍ତୁ ଭିତରକୁ ଯିବା। ଏ ଭାଇ ଇଏ କ'ଣ, ଭିତରଟା କ'ଣ ଜଙ୍ଗଲ ଭଳିଆ ହେଇଛି? ଏ ଭାଇ ଟିକେ ଦେଖିକି, ଏ ହେ ପଶୁ ପଶୁ ଏମନ୍ତ କ'ଣ କେମିତି ହବ ମ, ହଉ ଆଗକୁ ଚାଲନ୍ତୁ। ଏ ପିଣ୍ଡିରେ ମହାପୁରୁଷ କିଏ, ପଣ୍ଡିତ ନୀଳକଣ୍ଠ ଦାସ, ହେଲେ ତାଙ୍କ ଉପରେ କ'ଣ ଗଛ ମାଡ଼ି ଯାଇଛି, ପିଣ୍ଡି ବି ଭାଙ୍ଗିଗଲାଣି, ଏପଟେ ଲାଇଟ୍ ଗୁଡ଼ାକ ବି ଆଜ୍ଞା ଭାଙ୍ଗି ରୁଜି ଯାଇଛି। ବନ୍ଧୁ ଏସବୁ ଦେଖିକି ଆମକୁ ଲାଗୁଛି ଏଇଟା ଉଦ୍ୟାନ କମ୍ ଆଉ ଜଙ୍ଗଲ ବେଶୀ। ଶୌଚାଳୟ ଅବସ୍ଥା ବି ଦେଖନ୍ତୁ, ସବୁ ଓପନ୍, ଛାଡ଼ନ୍ତୁ ଯାହାଙ୍କ ପାଇଁ ଆସିଛେ ତାଙ୍କୁ ଟିକେ ଦର୍ଶନ କରିଦେଇଯିବା। ହେଇଟି ହେଇଟି ଏଇଠି ବସିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ସିଗାରେଟ୍ ଖୋଳ ପଡ଼ିଛି, ଫୁଲ ହାର ବି ଶୁଖିକି ତଳେ ପଡ଼ିଛି, ଦେଖିଲେ ଲାଗୁଛି ଯେମିତି ଗୁଡ଼ାଏ ଦିନ ହବ ସଫା ସଫି ହେଇନି। ଭାଇ ଆଫ୍ରିକା ଜଙ୍ଗଲ, ଏଠି ହାତୀରେ ଏଠି କ'ଣ କହିବା ଆଜ୍ଞା, କାହାକୁ ଏତିକି କହିଦେଉଛୁ ଆଜ୍ଞା। ଭିଜୁଆଲଟା ଆମ ପାଖକୁ ପଠାଇଛନ୍ତି ସାକ୍ଷୀ ଗୋପାଳରୁ ଆଦିତ୍ୟ ରଞ୍ଜନ ହୋତା ଆଉ ଅମ୍ବିକା ପ୍ରସାଦ ମିଶ୍ର। ଆଜ୍ଞା ଆପଣମାନଙ୍କୁ ଧନ୍ୟବାଦ, ଏମିତିଆ ଫଟୋ ପଠାଇଛନ୍ତି ଆମ ପାଖକୁ, ଏମିତିଆ ଭିଜୁଆଲ ପଠାଇଛନ୍ତି ଆମ ପାଖକୁ। ସାରା ଓଡ଼ିଶାର ଦର୍ଶକ ବନ୍ଧୁ, ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ରହୁଥିବା ଦର୍ଶକ ବନ୍ଧୁମାନେ ୟାକୁ ଦେଖିକି ୟା ଉପରେ କ'ଣ ପ୍ରତିକାର ହବ ଲେଖନ୍ତୁ। ସ୍ନେହ ଶ୍ରଦ୍ଧା ପ୍ରେମ ଏଠି ମିଳଇ ନାହିଁ, ଦୟାହୀନ ସ୍ୱାର୍ଥପର ଦୁନିଆ ଏହି, ଚୋର ଯାହାର ମୂଲକ ତାହାର ଏଠି। ହଁ ଚୁଟକୁଲ ପରା ରାମବାବୁ, ଆଜ୍ଞା ରାମବାବୁ, ଆପଣମାନେ ତ ଜାଣିଛନ୍ତି ରାମବାବୁ ଟିକେ କଞ୍ଜୁସ ପ୍ରକୃତିର ଲୋକ, ପାଣି ଗିଲାସେ କିଏ ମାଗିଲେ ତାଙ୍କ ଦେହରୁ ଢାଳେ ଝାଳ ବାହାରିଯିବ। ଇଏ କଥାଟା ଆଜ୍ଞା ସାଇ ପଡ଼ିଶା ସମସ୍ତଙ୍କୁ ଜଣା। ହଠାତ୍ ଦିନେ ମିଟୁ ବାବୁ ଦେଖିଲେ ରାମବାବୁ ତାଙ୍କ ଦୁଆରେ ବସି ପାଇପ୍ ଲଗାଇ ପାଣି ବାଣ୍ଟୁଛନ୍ତି। ମିଟୁ ବାବୁ ସେପଟେ ଯାଉଥିଲେ, ସେ ଦୃଶ୍ୟ ଦେଖି ଝାଇଁ ଝାଇଁ କରିଗଲା ମୁଣ୍ଡ ତାଙ୍କର। ସେ ପାଖକୁ ଗଲେ, କହିଲେ ରାମବାବୁ କ'ଣ ହେଲା ଏମିତି କ'ଣ ରେ, ଆପଣ ସତରେ ବଦଳି ଗଲେ? ଆହା ଖରାଦିନ ପୁଣି ଜଳଦାନ, ଆହ ବହୁତ ପୁଣ୍ୟ ଅର୍ଜନ ଆପଣ କରୁଛନ୍ତି, କେମିତି କ'ଣ କଲେ ମୋ, ଏମିତି କ'ଣ ହେଲା ମୋ ପରିବର୍ତ୍ତନ ଗୋଟେ? ରାମବାବୁ ଏଥର କହିଲେ, କଥା କ'ଣ କି, ମୋ କୂଅରେ ଗୋଟେ କୁକୁର ପଡ଼ିକି ମରିଯାଇଛି ତ, ପାଣି ଗୁଡ଼ା ଖାଲି କରିଦେଉଛି, ଖରାଦିନ ନଷ୍ଟ କାହିଁ କରିବି, ତେଣୁ ବାଟି ଦେଉଛି। ଆଉ କୁଆଡ଼େ ବାହାରକୁ ଯିବାନି ବୁଝିଲେ, ଶେଷ ଆଡ଼କୁ ରାଜଧାନୀରେ ଆଉ ଟିକେ ବୁଲିବା। କ'ଣ କହିଲେ, ଫ୍ୟୁଜ୍ ବୁଲୁ ବୁଲୁ ପଡ଼ିବନି କି ଆଖିରେ? ଆଜ୍ଞା ଘରେ ପରା ଦେଖିଲା ବେଳକୁ ଆପଣଙ୍କର 25 ଫ୍ୟୁଜ୍ ଆମର ବାହାରୁଛି। ଆସନ୍ତୁ ଆସନ୍ତୁ, ଟିକେ ରହିଯାଆନ୍ତୁ ରହିଯାଆନ୍ତୁ, ଏଇଟା ଗୋଟେ ଟ୍ରାନ୍ସଫର୍ମର ବୋଧେ। ହଁ ତ ଦେଦି, ଇଏ କି କଥା ଭାଇ, ଇଏ ଟ୍ରାନ୍ସଫର୍ମରଟା କ'ଣ ଏଠି ମାନେ ପୁରା ଘରଟା ଉପରକୁ ଚଢ଼ିଯାଇଛି, ପୁଣି ଘରକୁ ଘର ସବୁ ଲାଗି ଲାଗି ଲମ୍ବିଛି, ଆଗରେ ସେଲୁନ ଦୋକାନକୁ ପଛରେ ରହିବା ଘର। ଭାଇ ଇଏ କି କଥା ହୋ, ଆରେ କରେଣ୍ଟକୁ କ'ଣ ୟାଙ୍କର ଡର ନାହିଁ ଭାଇ? ଇଏ ଅମର ଲଣ୍ଡୁ ଖାଇଛନ୍ତି ବୋଧେ, ମରିବେ ନାହିଁ, ହେଇଥିବ ରାଜଧାନୀ ଲୋକ ନା, ଭାରିଯା ଆସି। ହଁ ହେଇ ଦେଖନ୍ତୁ, ଏଠି ଲୋକ ଦୁଇ ଜଣ ବି କେମିତିଆ ବାଇକ୍ ଉପରେ ବସି ଗପ ମାରୁଛନ୍ତି। ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଗୋଟେ ଗାଁ ରାସ୍ତା ଉପରେ ଟ୍ରାନ୍ସଫର୍ମର ଥିଲା ଆଉ ଲୋକ ତା ତଳେ ଯିବା ଆସିବା କରୁଥିଲେ, ହେଲେ ଏଠି ତ ଜଣଙ୍କ ଘରକୁ ଟ୍ରାନ୍ସଫର୍ମର ପଶିଯାଇଛି, ବୋଧେ ଭଲ ଭୋଲ୍ଟେଜ୍ ପାଇବା ଆଶାରେ ମହାଶୟ ଏମିତିଆ ସାହସ କରିଛନ୍ତି। ଆଜ୍ଞା ଏଇଟା ପୁଣି ହେଉଛି କଳିଙ୍ଗ ହସ୍ପିଟାଲରୁ ଗଜପତି ନଗର ଦେଇ ଯାଉଥିବା ଗୋଟେ ମୁଖ୍ୟ ରାସ୍ତା କଡ଼ର ଦୃଶ୍ୟ। ଏଠି ଭାଇ ଆମେ ଆପଣଙ୍କୁ ଗୋଟେ କଥା ପଚାରୁଛୁ, ଆଉ କାହିଁ ଟ୍ରାନ୍ସଫର୍ମରଟାକୁ ବାହାରେ ରଖିଛନ୍ତି ଭାଇ? ଇଲେକ୍ଟ୍ରି ବାଲାଙ୍କୁ ଡାକିକି ତାକୁ ତ ପୁରା ଆପଣଙ୍କ ଘର ଭିତରେ ପୁରେଇ ଦେବେ, ସେଟ୍ କରିଦେବେ, କାମ ଖତମ। ହଁ ଟ୍ରାନ୍ସଫର୍ମରଟା ପୁରା ଗୋଟାପଣ ଆପଣଙ୍କର ହେଇଯିବ, ନହେଲେ ବାହାରେ ରହିକି ଟ୍ରାନ୍ସଫର୍ମର ବିଚେରା କେତେ ଖରାପ ବର୍ଷ ସବୁ ଖାଉଛି କହିଲେ ରଙ୍ଗ ଛାଡ଼ିଯିବ ରେ। ଛାଡ଼ନ୍ତୁ ଆଜ୍ଞା, ଆମେ ଆଗକୁ ଯିବା। ରସୁଲଗଡ଼ରେ ଆସି ବନ୍ଧୁ ଆମେ ପହଞ୍ଚିଲେ, ଦେଖି ଏଠି ଟ୍ରାନ୍ସଫର୍ମର ସବୁ କେମିତି ଅଛି। ଏ ଭାଇ ଏଠି ବି ଅଛି ଓ, ହେଲେ ଟ୍ରାନ୍ସଫର୍ମର ନୁହେଁ, ପୁରା ଇଲେକ୍ଟ୍ରିକ୍ ପୋଲ୍। ଦେଖନ୍ତୁ ବନ୍ଧୁ, ଏଠି ବି ଏ ଦୋକାନୀ ଭାଇ ଜଣକ ଇଲେକ୍ଟ୍ରିକ୍ ପୋଲ୍ କଡ଼ରେ ତାଙ୍କ କବାଡ଼ି ସଂସ୍ଥା ଚଲେଇଛନ୍ତି, ପୁଣି ହାଇ ଭୋଲ୍ଟେଜ୍ ପୋଲ୍। ଛାଡ଼ ଭାଇ ଆଗକୁ ଯିବା, ଆଲୋ ଆଲୋ କ'ଣ ଦେଖିଲା ମୋ ନେତ୍ର। ଦର୍ଶକ ବନ୍ଧୁ ଏଠି ଦେଖନ୍ତୁ,
अरे गजपति नगर ठेई आमे से भाई को घर भितर ट्रांसफॉर्मर पसई दबा को कहितल ना एटी भाई कि निज दुकान घर को हाई वोल्टेज पोल तले पुरै दैछ। दर्शक बंधु एटा आम राजधानी एटी सुरक्षा व्यवस्था टा फुल कड़ा कड़ी। जय जगन्नाथ। देश मेरा रंग रेज ये बाबू काट काट यहाँ घटता जादू। देश मेरा रंग रेज ये बाबू काट काट यहाँ घटता जादू। बंधु एवं आपण को अनुरोध र फ्यूज आज अनुरोध र फ्यूज शिशु श्रमिक मान को ऊपर बस है गला। एटी श्रमिक चालान ऊपर सभा होची बंधु विशेष करी शिशु श्रमिक मानक चालान को रोकी से मानक केमती थैथान करा जीव तार ऊपर एटी आलोचना चलछि। आइ गोटे महत काम ओइटा यस शिशु श्रमिक मानक सुरक्षा होची हमर प्रथम काम बंधु तेणु से कामटा एटी होची माने आमे एटी बसिबा चा टिके पिया को मन होची जे कोन करिया गेले आइ देखिले चा आइलेनी आउ हेले दर्शक बंधु एटी कहा हातरे चा ताकु टिके आपण माने लक्ष्य करंतु आपण माने कहि परंदी एमिती दृश्य एटी नुआ नुहे बहुत जगार एमिती दृश्य देखिया को मिले एमती दृश्य बंद करने को बहुत सभा समिति होची गलाफटा भाषण भी होची किनु फल कौन होची ना फल जो मन को पाई सभा होची से माने एटी शिशु श्रमिक हे चा बांटुचन बेला राता राता पड़ी लाणी छाई बेला राता राता पड़ी लाणी छाई दिन चा बांटार दृश्य को लक्ष्य करूँ बंधु मंच उपर अतिथि चा पिं तले बस श्रोता भी चा पिं ये दृश्य देखने लगुच एटी चली सभा को पिला विद्रूप करुच्ची भाषण बाजी बंद कर आम भाया पिला मन भाई तुम कौन कर प्रमाण मत देख आदि किसी करियर अच्छे सांगे सांग कर पुणि थर कौ बंधु जो मानक सुरक्षा पाई सभा चलती से मानक सुरक्षा उजुड़ी जाऊँ सभा चलू आम जाऊ आज्ञा आमर कि कहार ना आपण मैंने सब दर्शक ईश्वर आपण मैंने कहे हाँ आपण मान कथा जहाँ लिखिंटा को बर्तमान पढ़ू।